आज आम जाजपुर जिला विंझारपुर ब्लक अंतर्गत खंडहता बीतना पंचायत खंडहता ग्राम में ब्राह्मण साहि अच्छू एटी देखल अनेक ऐतिह रही 2002 प्रभु अनंत नारायण विराजित एवं नारायण बाबा समस्त परिकल्पन एटी अंचलवासी अनेक आरोग्य होती अपुत्र पुत्र और आंठुगंठी बात कहतु विभिन्न समस्या कहतु बाहर कहतु जी जहाँ मनासे तार ठाकुर पूर्ण कर हजार हजार भक्त सबुदिन आसन्ति कि खाली हाथ फेरती ना जहाँ प्रफुल्ल दास नारायण बाबा बोली आपण जानते सूचना अनुसार एटी अनेक किंवदंती रही प्रभुंर नाम धरले मान पुण्य हुए ये अनेक लोक खाली आरोग्य ही ना अनेक कथा ये ना दुखी रंखी दुख लाघव हो आशा करी कहानी निश्चित भाव समस्त भक्त मैंने कही निश्चित भाव आप देखिए एवं अधिक अधिक लाइक शेयर सब्सक्राइब करेंगे निश्चित भाव बीतना पंचायत खंडहता ग्राम प्रभु अनंत नारायण केमी विराजित हेले केमी संपर्क में कौन कौन भक्त मैंने पाई संपर्क जानवा आम घर है कटिकटा पर बहुत महिमा अच्छी आम घर प्रोब्लेम नहीं मुझे आसती प्रोब्लेम भी सल्व होगा कि असुविधा ना ठाकुर बहुत महिमा बहुत लोग भी ये आसी भी देखिली सब भी कम ठीक ठाक हो जाए समस्त भी चीर उपकृत होती ठीक और भक्त भिड़ बहुत ये चल कोड घरटा घरटा खंड ए जो ठाकुर को बैंसपुर हां सर मल्लिया बैंसपुर ठाकुर को पई कोन कोन हार्ट पई रोग पई रहितली ठाकुर हार्ट पेशेंट रे भलो आज कोन अवस्था आज भलो आज डाक्टर को देखै दिला गुरु हां डाक्टर देखला पर डाक्टर कोन कहले डाक्टर कहले एटा ऑपरेशन होबा कथा मु से ठाकुर आस्था रे पड़ी रहली पुल्ला परे भलो रे एटा केत वर्ष कथा ठाकुर बुझे ठाकुर विश्वास रही एमती बहुत लोग माँ मैंने आसती हजार हजार लोक जे जा मन वर्ष मानसी मु मानसी पूरण करें प्रभु मोर जी सत्य मुझे सत कथा कह चीज ठाकुर आगे कहीदे मीच पेट ये ना सब संजयलता मिश्र आप कौन होता ठाकुर मानसी करते मोर श्वास टाइप होता मुझे डक्टर कत गल डक्टर कहला हार्ट बोध तुम कम्प्लेन रोच जेहेतु से हार्ट परीक्षा कले ना हार्ट रे ना कि आ तुम्हें छाती तुम्हारे पेन हो छाती पेन औषध खा हाँ मुझे चार पाँच तरह गली मोर विश्वास तुटीगला हाँ मुझे ठाकुर को धोली ठाकुर को धोले पर मुझे भी ठाकुर आशा बची बची आपर मोर झील बाघर पर गरीब लोक हाँ झील बाघर पर बहुत दुखित थी ये ठाकुर को धरिकी झील मोर बहुत सुंदर घर बाहर मो ग्राम है खंडहता
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ନାରାୟଣ ବାବା ବୋଲି ପରିଚିତ, ପ୍ରଫୁଲ୍ଲ କୁମାର ସାହୁ ମୋ ନାଁ। ଏଇ ଯେଉଁ 2002ରୁ ଆଜି ଖଣ୍ଡତା ଗ୍ରାମରେ ହଜାର ହଜାର ଭକ୍ତମାନେ ଏଠି ରୁଣ୍ଡ ହେଉଛନ୍ତି ଏବଂ ଅନନ୍ତ ନାରାୟଣ ଠାକୁର ଅଛନ୍ତି ଏଠି, କେମିତି କ'ଣ ଠାକୁରଙ୍କର ଯେଉଁ ମହିମା ରହିଛି, ଭକ୍ତମାନେ କ'ଣ କ'ଣ ଉପକାର ପାଉଛନ୍ତି? ଆଜ୍ଞା, ଏଠି ଡକ୍ଟରମାନେ ଫେରେଇ ଦେଉଛନ୍ତି ଆଣ୍ଠୁଗଣ୍ଠି ବାତ ପାରାଲିସ୍, ତାପରେ ଘର ସମସ୍ୟା ଯେ କିଛି ଅଛି ସେଗୁଡ଼ାକ ଆସିକି ଠାକୁର ଅନୁଧ୍ୟାନରେ ରହିଲା ବେଳକୁ ମୁଁ ଯାହା ବତାଉଛି ସେଇଆ କରୁଛନ୍ତି, କଲାପରେ ସେମାନେ ସମସ୍ତେ ଉପକୃତ ହେଉଛନ୍ତି ଠାକୁରଙ୍କ କତିରେ। ଆଉ ତା ସହିତ ଅନେକ ଲୋକଙ୍କର ପିଲାପିଲି ନହୁଥିବା ମଧ୍ୟ, ଆଜ୍ଞା, ବହୁତ ମାଆମାନଙ୍କର 10 ବର୍ଷ 20 ବର୍ଷ 25 ବର୍ଷ ଯେଉଁମାନଙ୍କର ନହେଉଛି ପୁତ୍ର ସେମାନେ ଏଠି ଆସିକି ଉପଲବ୍ଧ ପାଇକି ଯାଉଛନ୍ତି। ଠାକୁରଙ୍କର ମେନ୍ ପର୍ବ କେବେ ହୁଏ? ମେନ୍ ପର୍ବ ହେଉଛି ଆପଣଙ୍କର ଶ୍ରୀପଞ୍ଚମୀ, ମାଘ ମାସ 7 ଦିନ ଧରି ଗୀତା ଯଜ୍ଞ ଆମର ଏଠି ଆରମ୍ଭ ହୁଏ, ହଜାର ହଜାର ଭକ୍ତମାନେ ଆସନ୍ତି, ଅରୁଆ ପ୍ରସାଦ ସେବନ ହୁଏ, ଆଉ ପ୍ରତ୍ୟେକ ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତିରେ ବି ଆମର ଏଠି ହୁଏ, ଅରୁଆ ପ୍ରସାଦ ସେବନ ହୁଏ, ଭକ୍ତମାନେ ପାଇକି ଯାଆନ୍ତି। ଆଉ ଏମିତି ଠାକୁରଙ୍କର ଯେଉଁ ରହିଛି ମହାତ୍ମ୍ୟ ରହିଛି, ଠାକୁରଙ୍କ ନାଁ ବହୁତ ପ୍ରଚାର ପ୍ରସାର ମଧ୍ୟ ବେଶୀ ନ ଜାଣିଲେ ମଧ୍ୟ ଅନେକ ଲୋକ ଉପକାର ପାଇଛନ୍ତି, ଆଜ୍ଞା, ଏବଂ ସେଥିରେ ମଧ୍ୟ ମାନସିକ ସ୍ତରରେ ଏଠି ଗୋଟେ ଛୋଟିଆ ଗାଁ ମଧ୍ୟରେ ବିତନା ପଞ୍ଚାୟତର ଏଠି ଖଣ୍ଡତା ଗ୍ରାମରେ ପ୍ରଭୁ ଅନନ୍ତ ନାରାୟଣଙ୍କ ବିଜୟରେ ବିରାଜିତ। ବେଳେବେଳେ ଆପଣମାନେ ଏଇ ଯେଉଁ ମନ୍ଦିରଟି କଲେ, କେମିତି କ'ଣ କଲେ ସେ ମନ୍ଦିର? ଆଜ୍ଞା, ସେ ପୋଖରିଆ ପଦାରୁ ଗୋଟେ ଭକ୍ତ ମୋର ଜଣେ ଅଛି, ତାକୁ ଯେତେବେଳେ ଠାକୁର ପ୍ରଥମ ମୋତେ ଆବିର୍ଭାବ ହୁଅନ୍ତି ତାକୁ ଯାଇକି ସ୍ୱପ୍ନାଘାତ କଲେ, ସିଏ ଖୋଜି ଖୋଜି ଆସିକି ମୋ କତିରେ ପହଞ୍ଚିଲେ କେଉଁଠି ଅନନ୍ତ ନାରାୟଣ ମନ୍ଦିର ଅଛି। ସେଠୁ ଆସିକି ଖଣ୍ଡତା ଗ୍ରାମରେ ପହଞ୍ଚିକି ଏଠି ଆସି ପଚାରିଲେ, ପଚାରିକି ସେଠି ଭକ୍ତମାନଙ୍କୁ ଦେଖିଲେ ରୁଣ୍ଡ ହେଇଛନ୍ତି, ଏଠି ଆସିକି ଠାକୁରଙ୍କ ସାମ୍ନାରେ କ୍ୱେଶ୍ଚନ୍ କଲେ, କଲେ ବାବା ଆମକୁ ତ ସ୍ୱପ୍ନାଘାତ କଲ, ମୁଁ ତ ଜଣେ ଗରିବ ଲୋକ କେମିତି ଏଠି ଆସିକି ବିନା ପଇସାରେ ମନ୍ଦିର ସ୍ଥାପନ କରିବି, ମୋର ତ ଘରର କେହି ଖାଇବାକୁ ନାହିଁ, ଗଣ୍ଡେ ସକାଳେ ନାହିଁ କି ସନ୍ଧ୍ୟାବେଳେ ନାହିଁ। ସେଠୁ ସେ ପ୍ରଶ୍ନ କଲେ, କହିଲେ ବାବା ଦେଖେ, ତୁ ତତେ ଯଦି ମୁଁ ସ୍ୱପ୍ନ ହେଇଛି, ତୁ ଇଏ ବାବାଙ୍କ କତିରୁ ଟଙ୍କାଟେ ତୁ ନେବୁନୁ, ଆକରି ବି ଆର୍ଥିକ ଅବସ୍ଥା ଖରାପ, ମୁଁ ସେଇଥିପାଇଁ ତତେ ସ୍ୱପ୍ନ ହେଇଛି, ଯେହେତୁ ତୁ ଗୋଟେ କାମ ଶିଖିଛୁ ବୋଲି ମୁଁ ତତେ ସ୍ୱପ୍ନ ହେଇଲି, ତୋର ଯେତିକି ପାରିବୁ ମନ୍ଦିରର ସ୍ଥାପନ ଆସିକି ତୁ କରିଦେଇକି ଯା, ଆଉ ଯାହା ଅବଶିଷ୍ଟ ରହିବ ତାପରେ ଭକ୍ତମାନେ ତାଙ୍କର ରୁଣ୍ଡ ହେଇକି ତାଙ୍କର କରିବେ, ତୋର ଯେତିକି କାପାସିଟି ତତେ ସ୍ୱପ୍ନ ହେଇଛି ତୁ ସେତିକି କରିଦେଇକି ଯା। ତାପରେ ଭକ୍ତମାନେ ଗାଁ ଲୋକ ମିଶିକି ତା ମୁଣ୍ଡ ଦେଉଳି ମୁଣ୍ଡ ମାରିଥିଲେ ଏବଂ ବହୁ ଭକ୍ତ ମଧ୍ୟ ଜମି ଦାନ କରିଛନ୍ତି, ଅନେକ କଥା ଆଜ୍ଞା ଏଠି କରିଛନ୍ତି ବହୁତ ଲୋକ। ଆଉ ନୂଆବିଲି ଗ୍ରାମର ଜଣେ ଅଛନ୍ତି ମୋର ଧରମ ବାପା, ସିଏ ଏବେ ତାଙ୍କ ନାଁ ହେଉଛି ତନୁଚରଣ ସାହୁ, ସିଏ ମୁଣ୍ଡି ମାରିବା ଦାୟିତ୍ୱ ଟୋଟାଲ ନେଲେ। ମେରା ନାମ ସୀମାଞ୍ଚଳ ନାୟକ ହେ, ମୁଁ କୋଲକାତା ସେ ଆୟା ହୁଁ, ମୁଁ ୟା ପେ ପହଲି ବାର ଅଭି 2-3 ମହିନା ପହଲେ ଆୟା ଥା, ପହଲି ବାର ଆକର କେ ଘୁମ ଫିର କରକେ କିଆ ଥା, ତୋ ମନ ମେ ଏକ ମାନସିକ କିଆ ଥା, ମେରା ବିଜନେସ ମେ ଥୋଡ଼ା ବହୁତ ଠିକ ଠାକ ନେଇ ଚଲ ରହା ଥା, तो अभी 2-3 महीना जब मैं मानसिक करके गया था, जब सोच करके गया था यहाँ से, तो मेरा मोटा मोटी ठीक ठाक उस दिन से चल रहा है। तो ये 2-3 महीना के अंदर में मैं 4 बार यहाँ पे आ चुका हूँ, मतलब मुझे बहुत अच्छा लगा और बिजनेस में भी मेरा बहुत अच्छा ग्रो कर रहा है, तो मैं 4 बार यहाँ पे आ चुका हूँ और आशा करता हूँ कि हमेशा मैं हर महीना व 15 दिन में एक बार आऊँ दर्शन करके जाऊँ। ठंड होता है तो ये जो ठाकुर के पाखे कौन मानसिक कर ଯାହା ବି ମାନସିକ କରେ ସବୁ ମାନସିକ କରେ, ମୋ ଆଖି ବି ଖରାପ ଥିଲା, ଆଉ ଏଠି ଠାକୁର ପାଖକୁ ଆସି ମୋ ଆଖିରେ ପାଣି ନଥିଲା, ଏବେ ଟିକେ ଆଖିଟା ଭଲ ଅଛି। ଭଲ ଅଛି। କେତେ ଭକ୍ତ ଆସନ୍ତି ବିଭିନ୍ନ ଆଡ଼ୁ, ସବୁ କ'ଣ କ'ଣ ଆସନ୍ତି? ସବୁଦିନ ଆସନ୍ତି। ମୋ ନାଁ ରାଜେନ୍ଦ୍ର କୁମାର ରାଉତ, ମୋ ଘର ଚାନ୍ଦପୁର। ହଁ, ଆଜି ଏଇ ଯେଉଁ ବାବାଙ୍କ ପାଖକୁ ଆସନ୍ତି ବା ଅନନ୍ତ ନାରାୟଣ ଠାକୁରଙ୍କ ପାଖକୁ ଆସନ୍ତି, କ'ଣ ଉପକାର ପାଇଛନ୍ତି ଆପଣ? ମୁଁ ଆସିଥିଲି, ମୋର ପିଲାପିଲା ହେଉନଥିଲା, ମୋର ପୁଅଟି ହେଉନଥିଲା, କି ମୁଁ ଆସିଥିଲି ସେ ବାବାଙ୍କ କତିକି, ଯାହା ମୁଁ ଫଳପ୍ରାପ୍ତି ପାଇଛି, ଆଉ ଏ ସେଇଦିନ ଠାରୁ ମୁଁ ବି ଡେଲି ଆସେ, ଆଉ ସବୁ ଭକ୍ତମାନେ ବି ଆସନ୍ତି ସେଇଠୁ, ମୁଁ ବି ଏଠୁ କିଛି ଉପକୃତ ପାଇଲା ପରେ ବି ମୁଁ ଏଠୁ ସବୁ ଓଷା ପର୍ବ ଆସେ। ଆଉ ଆଉ କ'ଣ କ'ଣ ମହାତ୍ମା ଆପଣ ଆସିବା ପରେ ଜାଣିଛନ୍ତି? ଆସିବା ପରେ ମୁଁ ଜାଣିଛି, ଏଠି ଦେଖୁଛି ଆଣ୍ଠୁଗଣ୍ଠି ବାତ ଫାତ, ଯାହାର ପିଲାପିଲି ବିକାର ହେଉନି, ଯାହାର କ୍ୟାନ୍ସର ମେସେଜ୍ ହେଉଛି ବା ସ୍ପିରିଟ୍ ଫିରିଟ୍ ଗୋଟେ କାହାକୁ ଧରୁଛି, ଏମିତିକି ମୁଁ ବହୁତ ଉପକୃତ ଦେଖୁଛି ଲୋକଙ୍କ ସହ ଜମା ବେଳେବେଳେ ମୁଁ ଦେଖୁଛି।